ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟି-20 ୱାର୍ଲଡ କପ୍ ପୂର୍ବରୁ ଆଇସିସି ଜାରି କରିବାକୁ ଯାଉଛି 7 ଅନବିଲିଭେବୁଲ୍ କ୍ରିକେଟ୍ ନିୟମ। ଏଥର ଡ୍ରେସିଂ ରୁମ୍ରେ ଥାଇ ଆଉଟ୍ ହେବେ ବ୍ୟାଟ୍ସମ୍ୟାନ୍ ଓ ବ୍ୟାଟ୍ସମ୍ୟାନ୍ ନୁହଁ, ଫିଲ୍ଡର ବନେଇବେ ଅପୋଜିଟ୍ ପାଇଁ ରନ୍। ଏହି ଟାଇପ୍ର 7 ନୂଆ ନିୟମ ଜାରି କରିବାକୁ ଯାଉଛି ଆଇସିସି। ୱାର୍ଲଡ କପ୍ ପାଇଁ ଆଇସିସି ଜାରି କରିବାକୁ ଯାଉଥିବା 7 ନୂଆ ନିୟମକୁ ଫୁଲ୍ ଡିଟେଲ୍ସର ସହିତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲ୍ ଓଡ଼ିଆ କ୍ରିକେଟ୍ ସୂଚନାକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ ଘଣ୍ଟି ଦବାଇ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ କ୍ରିକେଟରେ ପରିବର୍ତ୍ତନ ହେବାକୁ ଥିବା ପ୍ରଥମ ନିୟମଟିକୁ ଆସନ୍ତୁ ଜାଣିବା ଯେ କୌଣସି ପ୍ଲେୟର ବଲ୍ରେ ଛେପ ଲଗାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମ୍ୟାଚ୍ ମଧ୍ୟରେ ପ୍ଲେୟର୍ସମାନଙ୍କୁ ବଲ୍ଟିରେ ସାଲାଇଭା ବା ଛେପ ଲଗାଇ ପଲିସ୍ କରୁଥିବାର ନିଶ୍ଚିତ ଦେଖିଥିବେ, କାରଣ ଏଭଳି କରିବା ଦ୍ୱାରା ବଲ୍ଟିକୁ ରିଭର୍ସ ସୁଇଂ ହେବାରେ ସପୋର୍ଟ ମିଳିଥାଏ। ବଲ୍ରେ ଛେପ ନ ଲଗାଇବା ନିୟମଟି ପ୍ରଥମେ କରୋନା ମହାମାରୀ ପାଇଁ କ୍ରିକେଟରେ ଲାଗୁ କରାଯାଇଥିଲା। ଏବେ କିନ୍ତୁ ଆଇସିସି ଏହି ନିୟମଟିକୁ ଅକ୍ଟୋବର 1 ଠାରୁ କ୍ରିକେଟରେ ସବୁଦିନ ପାଇଁ ଜାରି ରଖିବ। ତେବେ ପ୍ଲେୟର୍ସମାନେ ବଲ୍କୁ ସାଇନ୍ କରିବା ନିମନ୍ତେ କେବଳ ଶରୀରର ଝାଳକୁ ବ୍ୟବହାର କରିପାରିବେ। ତେବେ ଅକ୍ଟୋବର 1ରୁ କ୍ରିକେଟରେ ଚେଞ୍ଜ ହେବାକୁ ଥିବା ଦ୍ୱିତୀୟ ନିୟମଟିକୁ ଆସନ୍ତୁ ଜାଣିବା। ନିୟମଟି ହେଲା କ୍ୟାଚ୍ ଆଉଟ୍ ପରେ ନୂତନ ବ୍ୟାଟ୍ସମ୍ୟାନ୍। ଆମ୍ଭେମାନେ ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ମ୍ୟାଚ୍ ମଧ୍ୟରେ ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହେବା ପୂର୍ବରୁ ଯଦି non striker ender batsman striker ender ବ୍ୟାଟ୍ସମ୍ୟାନ୍କୁ cross କରିନିଏ, ତେବେ ପରବର୍ତ୍ତୀ ବଲ୍ଟି କ୍ରସ୍ କରିଥିବା ବ୍ୟାଟ୍ସମ୍ୟାନ୍ ହିଁ ଖେଳିଥାଏ। ଏବେ କିନ୍ତୁ ଆଇସିସି ଏହି ନିୟମଟିରେ ପରିବର୍ତ୍ତନ କରିଛି ଯେ ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହେବା ପୂର୍ବରୁ ନନ୍ ଷ୍ଟ୍ରାଇକର ଏଣ୍ଡର ବ୍ୟାଟ୍ସମ୍ୟାନ୍ ତାକୁ କ୍ରସ୍ କରିଥିଲେ ମଧ୍ୟ ତାଙ୍କ ସ୍ଥାନରେ ନୂତନ ବ୍ୟାଟ୍ସମ୍ୟାନ୍ ହିଁ ବ୍ୟାଟିଂ କରିବେ। ଏହି ନିୟମଟିକୁ ପୂର୍ବରୁ ଆମେ ଆଇପିଏଲ୍ରେ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦେଖିସାରିଥିଲେ। ଏହାକୁ ଆଇସିସି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଆସନ୍ତା ଅକ୍ଟୋବର 1ରୁ ଲାଗୁ କରିବାକୁ ଯାଉଛି। ଏହି ନିୟମଟି ଦ୍ୱାରା ବୋଲିଂ ସାଇଡ୍ ଓ ବୋଲରଙ୍କୁ ବହୁ ମାତ୍ରାରେ ଫାଇଦା ମିଳିବ ଏବଂ ବୋଲରଙ୍କ ୱିକେଟ୍ ନେବା କାପାବିଲିଟି ଆହୁରି ବଢ଼ିଯିବ। ଏହାକୁ ବୁଝିବା ପାଇଁ ଆମେ ଏକ ଉଦାହରଣ ନେଇକି ଦେଖିବା। ମନେକର ଭାରତୀୟ ଦଳ ଆସନ୍ତା ଟି-20 ୱାର୍ଲଡ କପ୍ ଫାଇନାଲରେ ଜିତିବା ପାଇଁ ଲାଷ୍ଟ ଓଭରରେ 12 ରନ୍ ଆବଶ୍ୟକତା କରୁଅଛି। ଷ୍ଟ୍ରାଇକ୍ରେ ଦିନେଶ କାର୍ତ୍ତିକ ଓ ନନ୍ ଷ୍ଟ୍ରାଇକ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ପ୍ରଥମ ବଲ୍ରେ କାର୍ତ୍ତିକ କ୍ୟାଚ୍ ଆଉଟ୍ ହେବା ପୂର୍ବରୁ ହାର୍ଦ୍ଦିକ ତାଙ୍କୁ କ୍ରସ୍ କରିଥିଲେ ମଧ୍ୟ ତାଙ୍କ ସ୍ଥାନରେ ଷ୍ଟ୍ରାଇକ୍ରେ ରହିବେ ନ୍ୟୁ ବ୍ୟାଟ୍ସମ୍ୟାନ୍ ଭୁବନେଶ୍ୱର କୁମାର, ଯାହାକି ଅପୋଜିଟ୍ ଟିମ୍କୁ ଜିତିବାରେ ପୂର୍ବ ଅପେକ୍ଷା ଅଧିକା ସାହାଯ୍ୟ କରିବ। ଆଇସିସି ପରିବର୍ତ୍ତନ କରିବାକୁ ଥିବା ତୃତୀୟ ନିୟମଟିକୁ ଆସନ୍ତୁ ଜାଣିବା। ତୃତୀୟ ନିୟମଟି ହେଲା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବ୍ୟାଟିଂ ପାଇଁ ପ୍ରସ୍ତୁତ ହେବେ ନୂତନ ବ୍ୟାଟ୍ସମ୍ୟାନ୍। ଏହି ନିୟମଟିରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ନ୍ୟୁ ବ୍ୟାଟ୍ସମ୍ୟାନ୍ ସୀମିତ ସମୟସୀମା ମଧ୍ୟରେ ନେକ୍ସଟ ବଲ୍ ଖେଳିବା ପାଇଁ ରେଡ଼ି ହୋଇଯିବେ। ଏହି ସୀମିତ ସମୟସୀମା ଗୁଡ଼ିକ ହେଲା ଟେଷ୍ଟ ଓ ୱାନ୍ ଡେ ପାଇଁ 2 ମିନିଟ୍ ଓ ଟି-20 ପାଇଁ 90 ସେକେଣ୍ଡ ରହିବ। ଏହି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନ୍ୟୁ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ ନ ନେଲେ ଫିଲ୍ଡିଂ ଟିମ୍ର କ୍ୟାପ୍ଟେନ୍ ଚାହିଁଲେ ଟାଇମ୍ ଆଉଟ୍ ଘୋଷଣା କରି ଆଉଟ୍ କରାଇ ଦେଇପାରିବେ। ଏହି ନିୟମଟିରେ କିଛି ଏପରି ହେବାକୁ ଯାଉଛି, ଯେପରି ବ୍ୟାଟ୍ସମ୍ୟାନ୍ ଡ୍ରେସିଂ ରୁମ୍ରେ ଥିବେ, କିନ୍ତୁ ଅପୋଜିଟ୍ ଟିମ୍ର କ୍ୟାପ୍ଟେନ୍ ଚାହିଁଲେ ତାଙ୍କୁ ବିନା ବଲ୍ରେ ଆଉଟ୍ କରିପାରିବେ। ପରିବର୍ତ୍ତନ ହେବାକୁ ଥିବା ପରବର୍ତ୍ତୀ ନିୟମଟି ହେଲା ପିଚ୍ ବାହାରର ବଲ୍କୁ ଖେଳିବାର ଅଧିକାର। ଲାଷ୍ଟ ୱାର୍ଲଡ କପ୍ରେ ଆପଣମାନେ ଦେଖିଥିବେ, ଡେଭିଡ୍ ୱାର୍ଣ୍ଣର ପିଚ୍ ବାହାରର ବଲ୍କୁ ପିଚ୍ ବାହାରକୁ ଯାଇ ଖେଳିଥିଲେ। ଏହି ଘଟଣାକୁ ଦୃଷ୍ଟିରେ ରଖି ଆଇସିସି ଜାରି କରିଛି ପିଚ୍ ବାହାରର ବଲ୍କୁ ବ୍ୟାଟ୍ସମ୍ୟାନ୍ କେତେବେଳେ ଖେଳିପାରିବେ। ପଏଣ୍ଟ ନମ୍ବର 1, ଯଦି ପିଚ୍ ବାହାରର ବଲ୍କୁ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଗଲେ, ତେବେ ସେହି ବ୍ୟାଟ୍ସମ୍ୟାନ୍ଙ୍କ ବଡି ପିଚ୍ ମଧ୍ୟରେ ରହିବା ନିତ୍ୟାନ୍ତ ଆବଶ୍ୟକ। କେବଳ ବ୍ୟାଟ୍ସମ୍ୟାନ୍ଙ୍କ ବ୍ୟାଟ୍ ପିଚ୍ ବାହାରକୁ ଯାଇପାରିବ। ଏହି ପରିସ୍ଥିତିରେ ସେହି ବଲ୍ଟିକୁ ଅମ୍ପାୟାର ନୋ ବଲ୍ ଘୋଷଣା କରିବା ସହିତ ବଲ୍ରେ ସଂଗ୍ରହ ହୋଇଥିବା ପ୍ରତ୍ୟେକ ରନ୍କୁ ବ୍ୟାଟ୍ସମ୍ୟାନ୍ଙ୍କ ଖାତାରେ ଯୋଡ଼ାଯିବ। ପଏଣ୍ଟ ନମ୍ବର 2, ପିଚ୍ ବାହାରର ବଲ୍କୁ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଗଲେ ଓ ତାଙ୍କ ବଡି ଯଦି ପିଚ୍ ବାହାରକୁ ଚାଲି ଯାଇଥାଏ, ସେହି ପରିସ୍ଥିତିରେ ଅମ୍ପାୟାର ସେହି ବଲ୍କୁ ନୋ ବଲ୍ ଘୋଷଣା ନ କରି ଡେଡ୍ ବଲ୍ ଘୋଷଣା କରିବେ। ପରିବର୍ତ୍ତନ ହେବାକୁ ଥିବା ନେକ୍ସଟ ନିୟମଟି ହେଲା ଫିଲ୍ଡିଂ ସାଇଡ୍ ଦ୍ୱାରା ପଡ଼ିଆରେ ବେଆଇନ ହଲଚଲରେ ପ୍ରତିବନ୍ଧ। ନୂଆ ନିୟମ ହିସାବରେ ବୋଲର ବୋଲିଂ ଷ୍ଟାର୍ଟ ନେବା ପରେ ଓ ବଲ୍ ରିଲିଜ୍ କରିବା ପୂର୍ବରୁ ଫିଲ୍ଡିଂ ସାଇଡ୍ର ସମସ୍ତ ଫିଲ୍ଡର ନିଜ ସ୍ଥାନରେ ସ୍ଥିର ରହିବା ବାଧ୍ୟତାମୂଳକ। ଯଦି ବଲ୍ ରିଲିଜ୍ ପୂର୍ବରୁ କୌଣସି ଫିଲ୍ଡର ନିଜ ସ୍ଥାନର ପରିବର୍ତ୍ତନ କରନ୍ତି ବା ନିଜ ସ୍ଥାନରେ ସ୍ଥିର ନ ରୁହନ୍ତି, ଏହି ଘଟଣାଟି ଅମ୍ପାୟାରଙ୍କ ନଜରରେ ଆସିଲେ ସେହି ବଲ୍ଟିକୁ ଅମ୍ପାୟାର ଡେଡ୍ ବଲ୍ ଘୋଷଣା କରିବା ସହିତ ବ୍ୟାଟିଂ ସାଇଡ୍କୁ ଏକ୍ସଟ୍ରା 5 ରନ୍ ଦିଆଯିବ। ଫିଲ୍ଡର ବଲ୍ ରିଲିଜ୍ ପୂର୍ବରୁ କେବଳ ସାମାନ୍ୟ ଆଗକୁ ମୁଭ୍ କରିପାରିବେ, ତା ଛଡ଼ା ଅନ୍ୟ କୌଣସି ଦିଗକୁ ମୁଭ୍ କରିପାରିବେ ନାହିଁ। ପରିବର୍ତ୍ତନ ହେବାକୁ ଥିବା ପରବର୍ତ୍ତୀ ନିୟମଟି ହେଲା ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ବେଆଇନ ହଲଚଲ। ଏଥିରେ ମଙ୍କଡ଼ ଆଉଟ୍କୁ ପରିବର୍ତ୍ତନ କରାଯାଇ ତାକୁ ସାଧାରଣ ରନ୍ ଆଉଟ୍ କାଟାଗୋରୀରେ ରଖାଗଲା। ଏହାଦ୍ୱାରା ଯଦି ବଲ୍ ରିଲିଜ୍ ପୂର୍ବରୁ ନନ୍ ଷ୍ଟ୍ରାଇକ୍ ଏଣ୍ଡର ବ୍ୟାଟ୍ସମ୍ୟାନ୍ ଯଦି ନିଜ ସ୍ଥାନ ଛାଡ଼ନ୍ତି, ଏହି ପରିସ୍ଥିତିରେ ବୋଲର ତାଙ୍କୁ ବିନା ୱାର୍ଣ୍ଣିଂରେ ରନ୍ ଆଉଟ୍ କରିପାରିବେ। ପରିବର୍ତ୍ତନ ହେବାକୁ ଥିବା ପରବର୍ତ୍ତୀ ଓ ଶେଷ ନିୟମଟି ହେଲା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏକ ଦିବସୀୟ କ୍ରିକେଟ୍। ଟି-20 ମ୍ୟାଚ୍ ପରି ଏକ ଦିବସୀୟ କ୍ରିକେଟରେ ମଧ୍ୟ ଉଭୟ ଦଳଙ୍କୁ ଦିଆଯିବ ନିର୍ଦ୍ଧାରିତ ସମୟସୀମା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଉଭୟ ଦଳ ବୋଲିଂ ଶେଷ ନ କଲେ ବାକି ରହିଥିବା ସମସ୍ତ ଓଭର ଗୁଡ଼ିକରେ ଆଉଟ୍ ଫିଲ୍ଡରୁ ଗୋଟିଏ ଫିଲ୍ଡରକୁ 30 ୟାର୍ଡ ସର୍କଲକୁ ଆଣିବାକୁ ବାଧ୍ୟ ହେବେ କ୍ୟାପ୍ଟେନ୍। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।